ହ୍ୟାଲୋ ଗାଇସ୍, ଆଜି ମୁଁ ଅଜାଙ୍କୁ ଭେଟିବା ପାଇଁ ଯାଉଛି। ଆଉ ଅଜା ଭଲରେ ଉଠିଛନ୍ତି କି ନାଇଁ କି, ମୁଁ ଅଜାଙ୍କ ଘରକୁ ଯାଉଛି। ଅଜାଙ୍କୁ କିଛି ଆମ ଜେଜେ ଘରେ ଅଛନ୍ତି ଆଉ ଦେଖୁଛନ୍ତି, ଆମ ଜେଜେ ଅଛନ୍ତି ଘରେ, ସେ ବର୍ତ୍ତମାନ ଅଛନ୍ତି। ହଁ, ମୁଁ ଶୁଣିବାକୁ ପାଉଥିଲି, ଆମର ଦଦାଙ୍କେ ବାପାଙ୍କେ କହୁଥିଲେ, ଆଉ ଆଗ କାଳରେ ପୁଣି ଗଛ କାଟୁଥିଲ ଆଉ ମଦ ପିଇବାକୁ ଯାଉଥିଲ, କ'ଣ ସତ କଥା କି? ଆରେ ବାବୁ, କଣ କହିବା? ପେଟ ନ କରିବ କଣ? ପେଟ ଭୋକ ପାଇଁ ତ ଯାହା ବି କରିବାକୁ ପଡିବ। ଏମିତି ହେଇବି କଣ କରିବି? ଲୋକମାନେ ଯଦି ଏ ପୁଅ ପୁତୁରା ମାନେ ବେଣ୍ଟ ବୋଲିକି ମୁଁ ଭୋକରେ ରହିବି, ମୁଁ କେମିତି କରି? ଆଉ ସେମାନେ କେତେବେଳେ ଆସିବେ? ମୋର ତ ଆଉ କୌଣସି ମା ମୋର ଅନ୍ଧ ହେଇଥିଲା। ମୁଁ ତ ଏମିତି ଲୋକ, ଆଉ ମୋ ମାକୁ କିଏ ଦେଇଦେବ? ମୋତେ ବି ଆଉ କିଏ ଦେବ? ଆଉ ସେମାନେ 12ଟାରେ ସିନା ଆସିବେ। ମୁଁ କହିଲା ବେଳେ ମୁଁ କାଟିଲେ ସିନା ମୁଁ ପିଇ। ଓହୋ, ନାଇଁ, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ନା, କାହିଁକି ଭଲ ମଣିଷ ହେଇକି ମାନେ କାଟୁଛନ୍ତି, ସେଇଟା ତ ଅଲଗା କଥା। ପୁଣି ଆପଣ ତ ଆକ୍ରମଣ ଲୋକ ହେଇକି ମଧ୍ୟ ଗଛ ଚଢୁଥିଲେ। ସେଥିପାଇଁ ମତେ ମୋ ଦାଦାଙ୍କେ ବାପାଙ୍କେ ଏଇ କହୁଥିଲେ, ମୁଁ ଶୁଣିଲି ବୋଲି ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ନାଇଁ, ମୋ ଅଜାଙ୍କୁ ଯାଇକି ଟିକେ ପଚାରିବି, ସତ କଥା ନା ମିଛ କଥା। ତେଣୁ ମୁଁ ତମ ନିକଟ ଆସିଛି ଆଉ ଆଜି ସତ ସତ ମୁଁ କଥା ଶୁଣିବାକୁ ପାଉଛି ଆଉ ତମଠୁ। ଆଉ କ'ଣ ସବୁ ମାନେ କରୁଥିଲ ଏମିତି ପରିସ୍ଥିତିରେ? ପ୍ରକୃତିରେ ସତ କଥା ଯିଏ ପିଇଛନ୍ତି, ମୋ ହାତରେ ଦେଖିଛନ୍ତି, ସେମାନେ ସବୁ ସତ କଥା କହୁଛନ୍ତି। ମୁଁ ବି କହୁଛନ୍ତି, ସତ କଥା କହୁଛନ୍ତି। କାଇଁ ଭୋକ ପେଟରେ କାହାଣୀ ନ କଲେ ହବ କି ବୋଲିକି ମୁଁ ଖାପିଲେ ଏଇ ଗଛଟା ଏଇଟା ଛେଦି ଦିଅରେ ବୋଲେ କୋଉ ବେଣ୍ଡିଆ ମାନଙ୍କୁ କହିଲେ କି ଛେଦି ଦେବେ। ଏମାନେ ମତେ କରିଦେଉନାହାନ୍ତି, ମୁଁ କରିବି ବୋଲିକି କ'ଣ କରିବି? ଇଆଡ଼େ ଗଛକୁ ଯିବି, ସିଆଡ଼େ ଗଛକୁ ଯିବି, ତାପରେ କ'ଣ କରିବି? ସିଆଡ଼େ ଗଛକୁ ଯାଇକି ମାଳ କାଢ଼ିବି। କାଢ଼ିଲା ପରେ ସବୁ ଦୌଡ଼ି ପଡ଼ ସବୁ ଏତା ବୁଲିବି। ବୁଲା କରିକି ଡେଙ୍ଗରା ନେଇକି ଗଛରେ କ'ଣ କରିବି ନା, କ'ଣ କରିବି? ଆଗତରକୁ ଡେଙ୍ଗରା ତା କରିବି। ତାପରେ ସେଠି ଡେଙ୍ଗରା କରିକି ଯିବି ଉପରେ, ଯାଇ ଯାଇ ଯାଇକି ସେଠି ସିଂହ ପାଖରେ ପହଞ୍ଚିବି। ପହଞ୍ଚିଲା ପରେ ସିଂହକୁ ବାନ୍ଧା ବାନ୍ଧି କରିବି, କାଟିବି। କାଟିଲା ପରେ ଆଉ ଡେଙ୍ଗରାକୁ ବାନ୍ଧି ବାନ୍ଧି ତଳକୁ ଆସିବି। ତାପରେ କେତେ ଦିନ ପରେ ଆଉ ସେଟା ମଦ ଆରମ୍ଭ ହବ କାଟିଲେ।